ବର୍ତ୍ତମାନ ଆମେ ପ୍ଲେସ୍ ଭାଲ୍ୟୁ ବା ଯେଉଁଟାକି ଆମେ ସ୍ଥାନୀୟ ମାନ ବିଷୟରେ ଜାଣିବା, ପ୍ଲେସ୍ ଭାଲ୍ୟୁ ବା ଏଇଟାକୁ ଆମେ ଓଡ଼ିଆରେ ସ୍ଥାନୀୟ ମାନ ବୋଲି କହିବା। ଦେଖ, ଏଇଟା ଆମେ ଇଣ୍ଟିଜର୍ ପାଇଁ ପଢ଼ିଥିଲେ, ବର୍ତ୍ତମାନ ଆମେ ଏଇଟା ଡେସିମାଲ୍ ପାଇଁ ପଢ଼ିବା। ତାହେଲେ ଡେସିମାଲ୍ରେ ସ୍ଥାନୀୟ ମାନ କେମିତି ଆମେ ବାହାର କରିବା, ଆମେ ଉଦାହରଣ ନେଇ ବୁଝାଇବା। 654.213ର ରେ 3ର ସ୍ଥାନୀୟ ମାନ କେତେ ବାହାର କର। ଏଇଟା ହେଉଛି ତୁମର ଡିଜିଟ୍ ସଂଖ୍ୟାଟା। ଫାର୍ଷ୍ଟ ଆସିଲା 6, ତାପରେ ଆସିଲା 5, 4, 2, 1, ଆଉ ହେଲା କେତେ ନା 3। ଓକେ, ତ ଏଇଥିରେ ତୁମେ 3 ସ୍ଥାନୀୟ ମାନ ସେ ପଚାରିଛି। ଆମେ ଜାଣିଛେ ଗୋଟେ ଯେମିତି ତୁମେ ଦେଖ, ତାହେଲେ ଏଇ ଘରଟା ତୁମର କ'ଣ, ଏଇ ଘରଟା ହେଉଛି ତୁମର ଏକକ ଘର, ଏବଂ ଏଇ ଘରଟା ହେଉଛି ତୁମର କ'ଣ ନା ଦଶକ ଘର। ଦଶକ ମାନେ ଯେଉଁଟାକି 10th ପ୍ଲେସ୍, ଏଇଟା 1st ପ୍ଲେସ୍, ଏବଂ ଏଇ ଘରଟା ହେଉଛି ତୁମର କ'ଣ ନା 100th ଶହକ ଘର। ସେଇଭଳି ଭାବରେ ବଢ଼ି ବଢ଼ି ଚାଲିବ ହଜାର ଘର। ତାହେଲେ ଏଇ ଘରଟା ତୁମର କ'ଣ, ଏଇ ଘରଟା ହେଉଛି 1/10th ପ୍ଲେସ୍, ଏବଂ ଏଇ ଘରଟା ହେଲା 1/100th, ଏବଂ ଏଇ ଘରଟା ହେଲା 1/1000th ପ୍ଲେସ୍। ତ ଏଇଟାକୁ ଆମେ ଲେଖିପାରିବା କ'ଣ, 1/1000 ମାନେ 10^-3, ଏଟା 10^-2, ଏଟା ହେବ 10^-1। ତାହେଲେ ବୁଝିପାରିଲ 3 ସ୍ଥାନୀୟ ମାନ କେତେ କେମିତି ବାହାର କରିବା ଆମେ। ବର୍ତ୍ତମାନ ଏ ସଂଖ୍ୟାଟାକୁ ଆମେ ଏକ୍ସପାଣ୍ଡ କରିକି ଲେଖିବା। ତାହେଲେ ଆମେ ଲେଖିପାରିବା କେମିତି, ଆମେ ଲେଖିବା 600 + 50, କାରଣ 10କ 5×10 ଏଟା 4, ପ୍ଲସ୍ ଆସିବ କେତେ 2/10, ପ୍ଲସ୍ 1/100 ବା 100 ବା ହେଲା କେତେ ହେଲା 3/1000। ତାହେଲେ ଏଟା ଆକ୍ଚୁଆଲି ଆସୁଛି କେମିତି ଆମର, ଏଟା ଆସୁଛି କେତେ 6×1000 ପ୍ଲସ୍ 5×10 ପ୍ଲସ୍ 4×1 ପ୍ଲସ୍ 2×1/10 ପ୍ଲସ୍ 1×1/100 ପ୍ଲସ୍ 3×1/1000। ଓକେ, ତାହେଲେ ତୁମକୁ ଯଦି ପଚରାଯାଏ ଏହାର ପ୍ଲେସ୍ ଭାଲ୍ୟୁ କେତେ, କାହାର ନା 3ର ପ୍ଲେସ୍ ଭାଲ୍ୟୁ, ତାହେଲେ ତୁମେ ସିମ୍ପଲି ଏଇଟା ଦେଖାଇଦେବ କେତେ ହେଉଛି ତାଙ୍କ ପ୍ଲେସ୍ ଭାଲ୍ୟୁ 3/1000, ତାମାନେ କେତେ 0.003 ହେଉଛି ପ୍ଲେସ୍ ଭାଲ୍ୟୁ। ସେଇଭଳି ଭାବରେ ଯଦି ଏହାର ପ୍ଲେସ୍ ଭାଲ୍ୟୁ ପଚରାଯାଏ କାହାର 1ର କେତେ 1/100, 0.01 ହେଉଛି ପ୍ଲେସ୍ ଭାଲ୍ୟୁ। ସେଇଭଳିଆ 600ର ପ୍ଲେସ୍ ଭାଲ୍ୟୁ କେତେ ହେଲା, 600ର ପ୍ଲେସ୍ ଭାଲ୍ୟୁ ପଚାରିଲେ 600। ସେଇଭଳି 600 5/50ର ପ୍ଲେସ୍ ଭାଲ୍ୟୁ ପଚାରିଲେ 50 ଆସିଲା, 4ର 4 2 ରହିଯିବ କେତେ ନା 0.2, ଆର୍ ହେଲା 0.01। ତ ବୁଝିପାରିଲ, ତ ଏଇଭଳି ଭାବରେ ତୁମେ ପ୍ଲେସ୍ ଭାଲ୍ୟୁ ତୁମେ କାଲକୁଲେସନ୍ କରିପାରିବ, ଯେକୌଣସି ସଂଖ୍ୟାର ହୋଇଥାଉ, ସିଏ ହେଇଥାଉ ବା ତୁମର ଇଣ୍ଟିଜର୍ ହେଇଥାଉ ବା ଡେସିମାଲ୍ ବି ହେଇଥାଉ।